ଜୀବନକୁ ବାଜି ଲଗେଇ ଧର ନଈ ପାର ହୋଇ ପାଳିଲେ ସ୍ୱାଧୀନତା ଦିବସ। ସ୍ୱାଧୀନତାର 75 ବର୍ଷ ଅତିକ୍ରମ କରି 76 ବର୍ଷରେ ଆଜି ଆମେ ଦେଶ ପଦାର୍ପଣ କରିଛେ। ହେଲେ ଆଜି ବି ଆମେ ଅବହେଳିତ ଅବସ୍ଥାରେ ଅଛୁ। ଲଘୁଚାପ ଜନିତ ବର୍ଷା ଯୋଗୁଁ ନଦୀ ଏବଂ ବିଭିନ୍ନ ବନ୍ଧରେ ପ୍ରବଳରୁ ଅତି ପ୍ରବଳ ପାଣି ସ୍ରୋତ ଦେଖିବାକୁ ମିଳିଛି। ସେହିଭଳି ଦେଖିବାକୁ ମିଳିଛି ଜି ଉଦୟଗିରି ବ୍ଲକ ଅନ୍ତର୍ଗତ ଘ୍ରେସିଗିଆ ପଞ୍ଚାୟତର ଗୁରୁପାଟି ଏବଂ ଡମେଇଙ୍କୁ ଯିବା ନିମନ୍ତେ ଗମନାଗମନ ବିଚ୍ଛିନ୍ନତା। ମୁଖ୍ୟ ରାସ୍ତାରୁ ଗୁରୁପାଟି ଏବଂ ଡମେଇ ଯିବା ନିମନ୍ତେ ଏକ ଛୋଟ ବ୍ରିଜ୍ ଅଛି, କିନ୍ତୁ ପ୍ରବଳ ବର୍ଷା ହେଲେ ନଦୀ ପାଣି ଉପରକୁ ଉଠି ଆସି ସୋ କାଟି ଗମନାଗମନରେ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ସେହିଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଉକ୍ତ ରାସ୍ତାରେ। ଏହି ରାସ୍ତା ଦେଇ କର୍ତ୍ତୃପକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କୁ ପାଠ ପଢ଼ିବା ନିମନ୍ତେ ନିଜ ନିଜ ବିଦ୍ୟାଳୟକୁ ନିୟମିତ ଯାଇଥାନ୍ତି, କିନ୍ତୁ ଆଜି ଏକ ଅଭାବନୀୟ ଦୃଶ୍ୟ ବୁରୁପାଟି ଏବଂ ଡମେଇ ବିଦ୍ୟାଳୟକୁ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ଶିକ୍ଷୟିତ୍ରୀମାନେ କିଭଳି ନିଜ ଜୀବନକୁ ବାଜି ଲଗାଇ ଯାଉଛନ୍ତି ତାହା ଦେଖିବାକୁ ମିଳିଛି। ପ୍ରବଳ ପାଣି ସୁଅରେ ନିଜ ବିଦ୍ୟାଳୟକୁ ଯାଇ ଜାତୀୟ ପତାକା ଉତ୍ତୋଳନ କରି 76ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ସ୍ୱାଧୀନତା ଦିବସ ପାଳନ କରିବା ନିମନ୍ତେ ଶିକ୍ଷୟିତ୍ରୀଙ୍କ ଇଚ୍ଛାଶକ୍ତି ଏବଂ ସାହସିକତା ଦେଖି ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ବେହେରା, ପ୍ରଜ୍ଞା ପ୍ରସଙ୍ଗିତା ମହାପାତ୍ର, ଲକ୍ଷ୍ମୀ ପାତ୍ର, ତନିମା ସାହୁ, ଏସ୍ଟ୍ରି ନାୟକ ଏବଂ ସ୍ୱର୍ଣ୍ଣାଲି ଦାସଙ୍କୁ ଗ୍ରାମବାସୀ ଧନ୍ୟବାଦ ଦେଇଛନ୍ତି। ଏଭଳି ବିପଦରୁ ରକ୍ଷା ପାଇବା ପାଇଁ ଉକ୍ତ ବ୍ରିଜ୍କୁ ଆହୁରି ସୁଉଚ୍ଚ କରିବା ନିମନ୍ତେ ରମାକାନ୍ତ ପ୍ରଧାନ, ସୁମନ୍ତ କୁମାର ପ୍ରଧାନ, ପବିତ୍ର କୁମାର ପ୍ରଧାନ, କେଶବ ଦିଗାଲ, ରୀତାଞ୍ଜଳି ପ୍ରଧାନ ଏବଂ ଲେଙ୍କା ପ୍ରଧାନ ସରକାରଙ୍କୁ ଦାବି ରଖିଛନ୍ତି। ନଚେତ ପ୍ରତ୍ୟେକ ବର୍ଷା ଦିନେ ଏମିତି ଅସୁବିଧା ଭୋଗିବାକୁ ପଡ଼ିବ ସାଧାରଣ ଜନତାଙ୍କୁ। କନ୍ଧମାଳ ଜି ଉଦୟଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।